ଟ୍ରକ୍ରେ ଆସିଲା ରକେଟ୍। ମହାରାଷ୍ଟ୍ରରୁ କେରଳର ଥିରୁଅନନ୍ତପୁରମର ବର୍ଷକର ଯାତ୍ରା 1700 କିଲୋମିଟର ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ଏକ ଟ୍ରକ୍, ଯେଉଁ ଟ୍ରକ୍ଟିର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ କଥା ହେଉଛି ଯେ ଏହି ଟ୍ରକ୍ଟିର ଅବସ୍ଥା କିଛି ଏଭଳି ଥିଲା ଯାହାକୁ ଯେ କେହି ଦେଖିଲେ ମଧ୍ୟ ଚିନ୍ତା କରିବେ ନିଶ୍ଚିତ। ମୁମ୍ବାଇରୁ 1700 କିଲୋମିଟର ଦୂରତାକୁ ଅତିକ୍ରମ କରିବାକୁ ଏହି ଟ୍ରକ୍କୁ ଲାଗିଥିଲା ଏକ ବର୍ଷରୁ ଅଧିକ ସମୟ। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ସତ। 38ଟି ଚକ ବିଶିଷ୍ଟ ଏହି ଟ୍ରକ୍ 1700 କିଲୋମିଟର ଯାତ୍ରା କରିବା ପରେ କେରଳର ଥିରୁଅନନ୍ତପୁରମର ବିକ୍ରମସାର ଭାଇସ୍ ସେଣ୍ଟରରେ ପହଞ୍ଚିଛି। ଏହି ଟ୍ରକ୍ଟି 9 ଜୁଲାଇ 2019ରେ ବାହାରି 4ଟି ରାଜ୍ୟକୁ ଅତିକ୍ରମ କରି ଥିରୁଅନନ୍ତପୁରମରେ ପହଞ୍ଚିଛି। 78 ଟନ୍ ଓଜନ ବହନ କରୁଥିବା ଏହି ଟ୍ରକ୍ର ସୁରକ୍ଷାକୁ ଧ୍ୟାନ ଦେଇ ପୋଲିସ ଗାଡ଼ି ମଧ୍ୟ ଏହି ଟ୍ରକ୍ ସହିତ ଯାଉଥିଲା। କେବଳ ଏତିକି ନୁହେଁ, ଟ୍ରକ୍ଟି ଯେଉଁ ରାସ୍ତାରେ ଯିବାର ଥାଏ ଟ୍ରକ୍କୁ କୌଣସି ଅସୁବିଧା ଯେମିତି ନ ହେଉ ସେଥିପାଇଁ ପ୍ରଥମେ ସେହି ରାସ୍ତାର ମରାମତି କରାଯାଇଥିଲା। ଏଥିସହିତ ଏହି ଟ୍ରକ୍ ଯେପରି କୌଣସି ସ୍ଥାନରେ ନ ବାଜେ ସେଥିପାଇଁ ଗଛ କଟାଯିବା ସହ ବିଦ୍ୟୁତ ଖୁଣ୍ଟକୁ ମଧ୍ୟ ଉଠାଯାଇଥିଲା। ଏହି ସେଣ୍ଟରର ଜଣେ ଅଧିକାରୀ କହିଛନ୍ତି ଯେ ଏହି ମେସିନ୍କୁ ଅଲଗା ଅଲଗା କରି ଅଣାଯାଇ ପାରିବ ନାହିଁ, ତେଣୁ ଏହି ମେସିନ୍କୁ ଗୋଟିଏ ବଡ଼ ଟ୍ରକ୍ରେ ଆଣିବାକୁ ଯୋଜନା କରାଗଲା। ଶେଷରେ ବର୍ଷକର ଯାତ୍ରା ପରେ ଟ୍ରକ୍ଟି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲା। ଏନେଇ ଅନେକ ଲୋକ ନିଜ ତରଫରୁ ଅନେକ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ଶ୍ରୀ ଟିଭି।